ପିଲାମାନେ ବି ସବୁ ଅଛନ୍ତି ଡିସାଟିସ୍ଫାଇଡ୍, କାହିଁକିନା ସେମାନେ ଭାବୁଛନ୍ତି ଆମକୁ କାହିଁକି ଏକ୍ସପୋଜ୍ କରାଗଲାନି, ତାହେଲେ 5T ଆଉ ଟ୍ରାନ୍ସପରେନ୍ସି କ'ଣ ରହିଲା? ରାଜ୍ୟରେ ଡାକ୍ତର ନିଯୁକ୍ତିରେ ବଡ଼ ଦୁର୍ନୀତି, ଭେକେନ୍ସି ତାଲିକା ନ ବାହାରି କେମିତି ହେଲା ପୋଷ୍ଟିଂ? ଫର୍ ଟ୍ରାନ୍ସପେରେନ୍ସିକୁ ନେଇ ଉଠିଲା ପ୍ରଶ୍ନ, ଗଣମାଧ୍ୟମ ଆଗରେ ଗଭୀର ଅସନ୍ତୋଷ ଝାଡ଼ିଲେ ଡାକ୍ତର, ଭେକେନ୍ସି ତାଲିକା ବାହାରୁନି ଅଥଚ ପୋଷ୍ଟିଂ ହୋଇଯାଉଛି। ରାଜ୍ୟରେ ଡାକ୍ତରଙ୍କ ପୋଷ୍ଟିଂକୁ ନେଇ ସାମ୍ନାକୁ ଆସିଛି କିଛି ଏମିତି ଚକିତ କରିଦେଲା ଭଳି ଖବର। ପୋଷ୍ଟ PG ପୋଷ୍ଟ SR ଶେଷ କରିଥିବା ପାଖାପାଖି 200 ଡାକ୍ତରଙ୍କ ଫାଇନାଲ ପୋଷ୍ଟିଂ ପାଇଁ ଅର୍ଡର ବାହାର କରିଛି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ହେଲେ ଚଳିତ ବର୍ଷ ଭ୍ୟାକେନ୍ସି ଲିଷ୍ଟ ବଦଳରେ ସିଧା ବାହାରିଛି ପୋଷ୍ଟିଂ ତାଲିକା, ଯାହାକୁ ନେଇ ଗଭୀର ଅସନ୍ତୋଷ ଝାଡ଼ିଛନ୍ତି ବରିଷ୍ଠ ଡାକ୍ତର। ଏମାନେ ଡାକ୍ତର ଭାବେ ପୂର୍ବରୁ 7-8 ବର୍ଷ ଧରି ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିସାରିଛନ୍ତି, ହେଲେ ଏତେ ବର୍ଷର ସେବା ପରେ ବି କିଛି ନ ଜଣାଇ ଏମାନଙ୍କୁ ମନ ଇଚ୍ଛା ବିଭିନ୍ନ ଜିଲ୍ଲାରେ ପୋଷ୍ଟିଂ ଅର୍ଡର ଦେଇଛନ୍ତି ସରକାର, ଫଳରେ ଏଥିରେ ଦୁର୍ନୀତିର ଗନ୍ଧ ବାହାରିଛନ୍ତି ଏହି ଡାକ୍ତରମାନେ। ପୋଷ୍ଟିଂରେ ଅର୍ଥ କାରବାରର ସିଧାସଳଖ ଅଭିଯୋଗ ମଧ୍ୟ ଆଣିଛନ୍ତି। ରାଜଧାନୀ ପାଖାପାଖି ଇଲାକାରେ ଟଙ୍କା ନେଇ ପୋଷ୍ଟିଂ କରାଯାଉଥିବାର ସାଂଘାତିକ ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ, ଅର୍ଡର ବାହାରିବା ପରେ କାହିଁକି ଭେକେନ୍ସି ଲିଷ୍ଟ ସାର୍ବଜନୀନ କଲାନି ସ୍ୱାସ୍ଥ୍ୟ ବିଭାଗ? ଯଦି ଭେକେନ୍ସି ଲିଷ୍ଟ ଦିଆଗଲାନି, ତାହେଲେ କାହିଁକି ଡାକ୍ତରମାନଙ୍କୁ କାଉନ୍ସିଲିଂ ପାଇଁ ଡକାଯାଇଛି? କାଉନ୍ସିଲିଂର 5 ମିନିଟ୍ ଭିତରେ କିଏ କେଉଁ ଜିଲ୍ଲାକୁ ଯିବେ ସେ ନେଇ ସେଇଠି ତତ୍କ୍ଷଣିତ ନିଷ୍ପତ୍ତି ନେବେ ଡାକ୍ତର, ଏହା ଡାକ୍ତରଙ୍କ ପକ୍ଷରେ ସମ୍ଭବ କି? ଏଇଟା ତ ପାଠପଢ଼ା ନୁହଁ, ଏଇଟା ଚାକିରି। ଚାକିରି ବେଳେ ଆମେ ଆମ ପରିବାରକୁ ଥଇଥାନ କରି ଇଏ କରି ଯିବାକୁ ପଡ଼ିବ, ହଠାତ୍ ଗୋଟେ 5 ମିନିଟ୍ ଭିତରେ କୁହ କେଉଁଠି ରହିଯିବ ବୋଲି କହିଲା ବେଳକୁ ଆମକୁ ବହୁତ ଡିଫିକଲ୍ଟ ହେଉଛି। ଯଦି ସେମିତି ହେଇଥାନ୍ତା ତାହେଲେ ସରକାର ଆମକୁ ଡାଇରେକ୍ଟଲି ପୋଷ୍ଟିଂ କରିଦେଇଥିଲେ, ଆମେ ଯଦି ଯାଇଥାନ୍ତୁ ଯାଇଥାନ୍ତୁ, ନହେଲେ ଗ୍ରିଭାନ୍ସରେ ମ୍ୟାଡ଼ାମ ମାନେ ସେକ୍ରେଟାରୀଙ୍କୁ ଦେଖାଇଥାନ୍ତୁ କି ଯାହା କରିଥାନ୍ତୁ, ଏମିତି ହଠାତ୍ କରିଦେଲା ବେଳକୁ କନ୍ସେଣ୍ଟରେ ଆମେ ଅସୁବିଧାରେ ପଡ଼ୁଛୁ। ତ ୟା ପଛରେ କ'ଣ ରିଜନ୍ ତ ଆମେ ଏକ୍ଜାକ୍ଟଲି କହିପାରିବୁନି, କିନ୍ତୁ ଆମେ ଯେତିକି ଆମେ ଆମର ଆମ ମୁଖ୍ୟମନ୍ତ୍ରୀ ଏବଂ ଆମ ୟାଙ୍କ ଉପରେ ଡିପେଣ୍ଡେଣ୍ଟ କରୁଛୁ କି 5T ଅନୁସାରେ ଗୋଟେ ଟ୍ରାନ୍ସପରେନ୍ସି ସବୁ ଜିନିଷରେ ମେଣ୍ଟେନ୍ ହେବା ଦରକାର। ଦ୍ୟାଟ୍ ଇଜ୍ ନଟ୍ ଟ୍ରାନ୍ସପାରେଣ୍ଟ। ଆପଣମାନେ କିଛି ନିୟମ ବନାନ୍ତୁ, ଆମେମାନେ 5 ବର୍ଷ ପରେ ଏକ୍ଜିଟ୍ ପଲିସି ଅଛି ରୁରାଲ ଏରିଆରୁ ଆସିବା ପାଇଁ, ତେଣୁ ୟା ପଛରେ କ'ଣ? ଯଦି ସେମାନେ କିଛି ନୂଆ ନିୟମ ଇମ୍ପ୍ଲିମେଣ୍ଟ କଲେ ୱି ସୁଡ୍ ହାଭ୍ ନୋନ୍ କି ଆମକୁ ଜଣାଥିବା ଦରକାର କି ଏମିତି ଏ ବର୍ଷ କାଉନ୍ସେଲିଂ ହେବ, ଆପଣମାନଙ୍କୁ ପୁରା ଅନ୍ଧ ରଖାଯିବ, କିଛି ଜଣାପଡ଼ିବନି। ଅଚାନକ ଆପଣ ଗୋଟେ ମିନିଟ୍ରେ ଆମେ କେମିତି ଡିସାଇଡ଼୍ କରିବୁ? 8 ଜଣ ପିଲା ଆମେ ଅଛୁ ଡେଣ୍ଟାଲ ସର୍ଜନ, 8ଟା ପାଖକୁ ପୋଷ୍ଟିଂ ଖାଲି ଦେଖେଇବେ, ତ ସେଇଟା ଆଉ ଚୁଜ୍ ହେଲା ଭଳିଆ କିଛି ହେଲାନି ନା? ଆମେମାନେ ସାଙ୍ଗେ ଫ୍ୟାମିଲିକି ନେଇକି ଯିବୁ, ଆମ ଛୁଆ ପିଲାଙ୍କୁ ନେଇକି ଯିବୁ, ତ କେମିତି ଆମେମାନେ ସେଟେଲ୍ ହେଇପାରିବୁ? ମେଡ଼ିକାଲ କଲେଜ ସହ ବିଭିନ୍ନ ଜିଲ୍ଲାରେ 7-8 ବର୍ଷ ହେଲା କାମ କରୁଛନ୍ତି ଏହି ଅଭିଜ୍ଞ ଡାକ୍ତରମାନେ, ଏମିତିରେ ସେମାନଙ୍କ ମତ ନ ନେଇ ମନ ଇଚ୍ଛା ପୋଷ୍ଟିଂ ଦେଇଛନ୍ତି ସରକାର, ଫଳରେ ସରକାରଙ୍କ ଏହି ନିଷ୍ପତ୍ତି ସେମାନଙ୍କ ସହ ସେମାନଙ୍କ ପରିବାରକୁ ମଧ୍ୟ ପ୍ରଭାବିତ କରୁଛି ବୋଲି ଡାକ୍ତରମାନେ ଅଭିଯୋଗ ଆଣିଛନ୍ତି। କୋଷ୍ଟାଲ ବେଲ୍ଟରେ ବି ବହୁତ ସାରା ପୋଷ୍ଟ ଖାଲି ଅଛି, କିନ୍ତୁ ସବୁ ଅପସନ୍ ଯଦି କାଉନ୍ସେଲିଂରେ ଯଦି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ନିଆ ହେବ, ଦେନ୍ ଏଇଟା ହିଁ ଅସନ୍ତୋଷ ମାନେ ଆମମାନଙ୍କର ପ୍ରୋବ୍ଲେମ୍ ହେଉଛି। ୱି ଆର୍ ମାନେ ଯେତେବେଳେ ଗଞ୍ଜାମ କଟକ କେନ୍ଦ୍ରାପଡ଼ା ବାଲେଶ୍ୱର ଭଦ୍ରକ ଖାଲି ଅଛି ପୋଷ୍ଟ, ଆଉ ଜାଣିଶୁଣି ସେଇଟା ନ ଦିଆଯାଇକିରି ୱେଷ୍ଟର୍ଣ୍ଣ ଓଡ଼ିଶା ଖାଲି ଦିଆ ହେବ, ଏଇଟା ଗୋଟେ ବହୁତ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ। ଅଲ୍ ଓଭର୍ ଓଡ଼ିଶାର ପିଲା ଅଛୁ ଆମେ ଏଠି, ତ ସମସ୍ତଙ୍କ ଘର ସବୁଆଡ଼େ, ତ ସବୁ ଜାଗାରୁ ଇକ୍ୱାଲି ଆଟଲିଷ୍ଟ ଟିକେ ଟିକେ କିଛି ଦେଖେଇଥିଲେ ଆମେ ମେଣ୍ଟାଲି ନେଇପାରିଥାନ୍ତୁ, କାହାର କେମିତି ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ, ପ୍ରେଗନେନ୍ସି ଯାହା ବି, କିନ୍ତୁ ଯାହା ବି ଆମେ ଲିଷ୍ଟ ଦେଖିଲୁ ଯେଉଁଥିରେ କି 99.99% ଅଲଗା ଆଡ଼େ ଅଛି, ମାନେ ଯେଉଁ ପିଲାଙ୍କର ଘର ବି ସେଠି ନଥିବ, ବହୁତ ଜଣଙ୍କର ହାର୍ଡ଼ଲି 3-4 ଜଣଙ୍କ ଘର ସେଠି ଥିବ, ତେଣୁ ସମସ୍ତେ ଏବେ ଟେନସନ୍ରେ ଅଛନ୍ତି ଯେ କରିବେ କ'ଣ। ଆଉ ଏଇଟା ୱାନ୍ ଟାଇମ୍ ମାନେ ଏଇଟା ଲାଇଫ୍ର ପରମାନେଣ୍ଟ ପୋଷ୍ଟିଂ, ଏମିତି ନୁହେଁ ଯେ ଜଷ୍ଟ ଫର୍ 1 ଇୟର୍ ଅର୍ 2 ଇୟର୍, ତେଣୁ ଆମେ ଭାବୁଛୁ କନ୍ସିଡର୍ କରିବେ ଆମର ରିକ୍ୱେଷ୍ଟ। ରାଜ୍ୟରେ 5T ର ସ୍ୱଚ୍ଛ ଶାସନ କଥା କହୁଛନ୍ତି ସରକାର, ହେଲେ ଏହି ଘଟଣାକୁ ସରକାରଙ୍କ ସ୍ୱଚ୍ଛତା ଉପରେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ରାଜ୍ୟ ସରକାରଙ୍କ କଥା ଓ କାମରେ ଯେ କେତେ ପାର୍ଥକ୍ୟ ରହିଛି ତାହା ଏହିଭଳି କିଛି ଘଟଣାରୁ ହିଁ ସ୍ପଷ୍ଟ ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଟ୍ଟୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।